Hello guys, welcome back to my channel. ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ବନେଇବା କାର୍ତ୍ତିକ ମାସ ସ୍ପେଶାଲ ବିନା ପିଆଜ ରସୁଣ ଭେଜ୍ ଫ୍ରାଏ ରାଇସ୍। ଏଠି ମୁଁ କିଛି ସୋୟାବିନ୍, କିଛି ଆଳୁ, କିଛି ଗାଜର, କିଛି କ୍ୟାପ୍ସିକମ୍, କିଛି ଟମାଟୋ ଆଉ କିଛି କଞ୍ଚା ଲଙ୍କା ଆଉ କିଛି ଛୁଇଁ ନେଇଯାଇଥିଲି। ଆପଣମାନେ କଞ୍ଚା ଲଙ୍କାକୁ ସ୍କିପ୍ ବି କରିପାରିବେ ଆଉ ଆଡ଼୍ ବି କରିପାରିବେ। ଦେନ୍ ଆଳୁକୁ ମଧ୍ୟ ମୁଁ ଭଲ ଭାବରେ ଫ୍ରାଏ କରିଦେଇ ସାରିଲା ପରେ ଏଠି ସୋୟାବିନ୍କୁ ମଧ୍ୟ ଭଲ ଭାବରେ ଫ୍ରାଏ କରିଦେଇଥିଲି। ତାପରେ ଏଠି ମୁଁ ପନିରକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି। ଦେନ୍ ପନିରକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେଇଥିଲି। ତାପରେ ଏଠି ମୁଁ କଡ଼ାଇରେ କିଛି ଅଏଲ୍ ନେଇ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଛୁଇଁ, ଗାଜର, ଟମାଟୋକୁ ଭଲ ଭାବରେ ଫ୍ରାଏ କରିଦେଇ ମିକ୍ସ କରିସାରିଲା ପରେ ସୋୟାବିନ୍କୁ ମଧ୍ୟ ଆଡ଼୍ କରିଦେଇଥିଲି। ଦେନ୍ ସ୍ୱାଦ ଅନୁସାରେ ଲୁଣ କିଛି ଦେଇ ଦେଇଥିଲି। ତାପରେ ଫ୍ରାଏ ହେଇଥିବା ପନିରକୁ ମଧ୍ୟ ଆଡ଼୍ କରିଦେଇ ଭାତ ମଧ୍ୟ ମିକ୍ସ କରିଦେଇଥିଲି। ଦେନ୍ ପୁଣି ସ୍ୱାଦ ଅନୁସାରେ ଲୁଣ, କିଛି ବ୍ଲାକ୍ ପେପର୍ ମଧ୍ୟ ଆଡ଼୍ କରିନେଇଥିଲି। ଲାଷ୍ଟରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଇଥିଲି। ଏବେ ଖାଇବା ହେଇଯାଇଛି ରେଡ଼ି। ଚାଲନ୍ତୁ, ଟେଷ୍ଟ କରି ଦେଖିବା।